ବହୁତ ବର୍ଷ ତଳର କଥା। ଗୋଟିଏ ବିଶାଳ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଉଚ୍ଚ ଉଚ୍ଚ ଗଛ, ନଦୀ, ସୁନ୍ଦର ଝରଣା ଓ ଅନେକ ପଶୁ ପକ୍ଷୀ ବାସ କରୁଥିଲେ। ଜଙ୍ଗଲର ମଝିରେ ଗୋଟିଏ ପୁରୁଣା ବଟ ଗଛ ଥିଲା। ସେହି ଗଛରେ ରହୁଥିଲେ ଦୁଇ ଅତି ଘନିଷ୍ଠ ସାଙ୍ଗ, ଏକ ଚତୁର କାଉ ଓ ଏକ ଦୟାଳୁ ମାଙ୍କଡ଼। କାଉର ନାମ ଥିଲା କାଲୁ ଓ ମାଙ୍କଡ଼ର ନାମ ଥିଲା ମଙ୍ଗଳା। କାଲୁ ବହୁତ ବୁଦ୍ଧିମାନ ଥିଲା। ସେ ଆକାଶରେ ଉଡ଼ି ଦୂର ଦୂର ପର୍ଯ୍ୟନ୍ତ ଖବର ଆଣୁଥିଲା। ମଙ୍ଗଳା ବହୁତ ଶକ୍ତିଶାଳୀ ଥିଲା। ସେ ଗଛରୁ ଗଛକୁ ଡେଇଁ ସବୁଙ୍କୁ ସାହାଯ୍ୟ କରୁଥିଲା। ଦୁହେଁ ସକାଳେ ଏକାଠି ଖାଦ୍ୟ ଖୋଜୁଥିଲେ, ଦିନରେ ଜଙ୍ଗଲ ବୁଲୁଥିଲେ ଓ ସନ୍ଧ୍ୟାରେ ବଟଗଛ ତଳେ ବସି ଗପ କରୁଥିଲେ। ଦିନେ ଜଙ୍ଗଲକୁ ଗୋଟିଏ ବୃଦ୍ଧ ସାଧୁ ଆସିଲେ। ତାଙ୍କ ଲମ୍ବା ଧଳା ଦାଢ଼ି ଓ ହାତରେ ଗୋଟିଏ କାଠ ବାରି ଥିଲା। ସାଧୁ ଜଙ୍ଗଲର ପଶୁ ପକ୍ଷୀଙ୍କୁ କହିଲେ, ଏହି ଜଙ୍ଗଲରେ ଗୋଟିଏ ଗୁପ୍ତଧନ ଲୁଚି ରହିଛି, କିନ୍ତୁ ସେହି ଏହା ଶୁଣି ସବୁ ପଶୁ ପକ୍ଷୀ ଉତ୍ସାହିତ ହୋଇଗଲେ। ବାଘ କହିଲା, ଧନ ତ ମୁଁ ନେବି, ମୋ ଠାରୁ ଶକ୍ତିଶାଳୀ କିଏ ଅଛି? ଶିଆଳ କହିଲା, ମୋ ଠାରୁ ଚତୁର କିଏ ଅଛି? କିନ୍ତୁ କାଲୁ ଓ ମଙ୍ଗଳା ଚୁପ୍ ରହିଲେ। ସେମାନେ ଧନ ପାଇଁ ନୁହେଁ, କୌତୂହଳ ପାଇଁ ସାଧୁଙ୍କୁ ପଚାରିଲେ। ବାବା, ସେଇ ଧନ କେଉଁଠି ଅଛି? ସାଧୁ ହସି କହିଲେ, ଧନର ରାସ୍ତା ଖୋଜିବାକୁ ହେଲେ ତୁମକୁ 3ଟି ପାହାଡ଼, 2ଟି ନଦୀ ଓ ଗୋଟିଏ ଅନ୍ଧକାର ଜଙ୍ଗଲ ପାର କରିବାକୁ ପଡ଼ିବ। ପରଦିନ ସକାଳେ କାଲୁ ଓ ମଙ୍ଗଳା ଯାତ୍ରା ଆରମ୍ଭ କଲେ। ପ୍ରଥମେ ସେମାନେ ଗୋଟିଏ ବଡ଼ ପାହାଡ଼ ପାଖରେ ପହଞ୍ଚିଲେ। ପାହାଡ଼ ଉପରକୁ ଚଢ଼ିବା ବହୁତ କଷ୍ଟ ଥିଲା। ମଙ୍ଗଳା କହିଲା, ମୁଁ ତ ଚଢ଼ି ପାରିବି, କିନ୍ତୁ ତୁମେ କିପରି ଚଢ଼ିବ? କାଲୁ ହସି କହିଲା, ମୁଁ ଉଡ଼ିଯିବି, କିନ୍ତୁ ମୁଁ ତୁମକୁ ରାସ୍ତା ଦେଖେଇବି। ଦୁହେଁ ମିଶି ପାହାଡ଼ ପାର କଲେ। ପାହାଡ଼ର ଅପର ପାର୍ଶ୍ୱରେ ସେମାନେ ଗୋଟିଏ ହାତୀକୁ ଦେଖିଲେ। ହାତୀର ଗୋଡ଼ରେ ବଡ଼ କଣ୍ଟା ପଶି ଯାଇଥିଲା। ହାତୀ ବେଦନାରେ କାନ୍ଦୁଥିଲା। ମଙ୍ଗଳା କହିଲା, ଆମେ ଏହାକୁ ସାହାଯ୍ୟ କରିବା। କାଲୁ କହିଲା, ତାହେଲେ ଆମର ଯାତ୍ରାରେ ଡେରି ହେବ। ଧନ ପରେ ମିଳିବ, ପ୍ରଥମେ ଜୀବନ ବଞ୍ଚେଇବା ଦରକାର। ଦୁହେଁ ମିଶି କଣ୍ଟା ବାହାର କଲେ। ହାତୀ ଖୁସି ହୋଇ କହିଲା, ଦିନେ ମୁଁ ତୁମ ଉପକାର ସୁଝିବି। କିଛି ଦିନ ପରେ ସେମାନେ ଗୋଟିଏ ଭୟଙ୍କର ଜଙ୍ଗଲ ପହଞ୍ଚିଲେ। ସେଠାରେ ସୂର୍ଯ୍ୟର ଆଲୋକ ମଧ୍ୟ ପହଞ୍ଚି ନଥିଲା। ଚାରିଆଡ଼େ ଅଜବ ଅଜବ ଶବ୍ଦ ଶୁଣା ଯାଉଥିଲା। ମଙ୍ଗଳା ଭୟ ପାଇ କହିଲା, ସାଙ୍ଗ, ମୋତେ ଭଲ ଲାଗୁନାହିଁ। କାଲୁ କହିଲା, ସାହସ ରଖ, ଆମେ ଏକାଠି ଅଛୁ। ରାତି ହୋଇଗଲା। ହଠାତ୍ ଜଙ୍ଗଲ ଭିତରୁ 2ଟି ଚମକୁଥିବା ଆଖି ଦେଖାଗଲା। ମଙ୍ଗଳା ଭାବିଲା, ବୋଧେ ବାଘ, କିନ୍ତୁ ନିକଟକୁ ଯାଇ ଦେଖିଲେ ସେ ଗୋଟିଏ ଛୋଟ ହରିଣ ଛୁଆ। ହରିଣ ଛୁଆଟି ତାର ମା ଠାରୁ ଅଲଗା ହୋଇ ଯାଇଛି। ଦୁହେଁ ତାହାକୁ ତାର ମା ପାଖରେ ପହଞ୍ଚାଇ ଦେଲେ। ଯାତ୍ରା କରି କରି ସେମାନେ ଗୋଟିଏ ଭୟଙ୍କର ନଦୀ ପାଖରେ ପହଞ୍ଚିଲେ। ନଦୀର ପାଣି ବହୁତ ତୀବ୍ର ଗତିରେ ବହୁଥିଲା। ମଙ୍ଗଳା ପାଣିରେ ପଡ଼ିଗଲା। ବଞ୍ଚାଅ ବଞ୍ଚାଅ, ସେ ଚିତ୍କାର କଲା। କାଲୁ ତୁରନ୍ତ ଆକାଶକୁ ଉଡ଼ି ସାହାଯ୍ୟ ଖୋଜିଲା। ଯେତେବେଳେ ସେହି ହାତୀ ଆସି ପହଞ୍ଚିଲା, ଯାହାକୁ ସେମାନେ ପୂର୍ବରୁ ସାହାଯ୍ୟ କରିଥିଲେ, ହାତୀ ତାର ଶୁଣ୍ଡ ବୁଡ଼ାଇ ମଙ୍ଗଳାକୁ ବଞ୍ଚେଇଲା। ହାତୀ କହିଲା, ଆଜି ମୁଁ ତୁମ ଉପକାର ସୁଝିଦେଲି। ମଙ୍ଗଳା ଓ କାଲୁ ବହୁତ ଖୁସି ହେଲେ। ଶେଷରେ ସେମାନେ ଗୋଟିଏ ବିଶାଳ ଗୁମ୍ଫା ପାଖରେ ପହଞ୍ଚିଲେ। ଗୁମ୍ଫାର ଦ୍ୱାରରେ ଲେଖା ଥିଲା, ଲୋଭୀ ପ୍ରାଣୀ ଏଠାରୁ ଫେରିଯାଅ। ଦୁହେଁ ଭିତରକୁ ଗଲେ। ସେଠାରେ ସୁନା, ରୂପା, ହୀରା ଓ ମୋତି ଭରି ରହିଥିଲା।
ମଙ୍ଗଲା ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ସେତେବେଳେ ଗୋଟିଏ ସ୍ୱର ଶୁଣାଗଲା। ତୁମେ ଏହି ଧନ ନେଇପାରିବ, କିନ୍ତୁ ବଦଳରେ ତୁମ ବନ୍ଧୁଙ୍କୁ ଛାଡ଼ିବାକୁ ପଡ଼ିବ। ମଙ୍ଗଲା ତୁରନ୍ତ କହିଲା, ମୁଁ ମୋ ସାଙ୍ଗକୁ କେବେ ଛାଡ଼ିବି ନାହିଁ। କାଲୁ ମଧ୍ୟ କହିଲା, ମୋ ପାଇଁ ବନ୍ଧୁତ୍ୱ ଧନଠାରୁ ବଡ଼। ହଠାତ୍ ସବୁ ସୁନା ଓ ହୀରା ଅଦୃଶ୍ୟ ହୋଇଗଲା। ସେମାନଙ୍କ ସାମ୍ନାରେ ସେହି ବୃଦ୍ଧ ସାଧୁ ଦେଖାଦେଲା। ସାଧୁ ହସି କହିଲା, ଏହା ଥିଲା ତୁମର ଶେଷ ପରୀକ୍ଷା। ସତ ଧନ ମାନେ ସତ ବନ୍ଧୁତା। ତାପରେ ସାଧୁ ସେମାନଙ୍କୁ ଗୋଟିଏ ଯାଦୁଇ ମଞ୍ଜି ଦେଲା। ଏହାକୁ ତୁମ ଜଙ୍ଗଲରେ ପୋତି ଦିଅ। ଦୁହେଁ ଫେରି ଜଙ୍ଗଲକୁ ଆସି ମଞ୍ଜିଟିକୁ ପୋତି ଦେଲେ। କିଛି ଦିନ ମଧ୍ୟରେ ସେଠାରେ ଗୋଟିଏ ବିଶାଳ ଗଛ ଉଠିଲା। ସେହି ଗଛରେ ବର୍ଷ ସାରା ମିଠା ଫଳ ଫଳୁଥିଲା। ଜଙ୍ଗଲର କୌଣସି ପଶୁ ପକ୍ଷୀ ଆଉ ଭୋକିଲା ରହିଲା ନାହିଁ। କାଲୁ ଓ ମଙ୍ଗଲା ବୃଦ୍ଧ ହୋଇଗଲେ, କିନ୍ତୁ ସେମାନଙ୍କ ବନ୍ଧୁତ୍ୱର କାହାଣୀ ପିଢ଼ି ପରେ ପିଢ଼ି ଶୁଣା ଯାଉଥିଲା।